ଆରେ, ସେଦିନ ଯେତେବେଳେ ତ୍ରେତୟା ଯୁଗରେ ମୁଁ ପହଞ୍ଚିଲି ଯାଇ କିଷ୍କିନ୍ଦାରେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲି, ଲୁଚି ଲୁଚି ଯେତେବେଳେ ବାଳିକୁ ଧନୁତୀର ମାରିଦେଲି, ବାଳି ମରିବାକୁ ପଡିଛି, ବାଳିକି କୋଳରେ ଶୁଆଇଲି। ବାଳି, କଣ ଆଜି ମାଗୁଛୁ ମାଗେ, ମୁଁ ତତେ ସବୁ ଦେବିରେ। ବାଳି ସେଇଠି ଦୁଇ ହାତ ଯୋଡି କହିଲା, ଠାକୁରେ, କଣ ମାଗିବି? ଆପଣଙ୍କ କୋଳରେ ମରିବି, ତାଠୁ ବଳି ବଡ ଭାଗ୍ୟ ମୋ ପାଇଁ ଆଉ କଣ ଅଛି? ନା, ନାଇଁ ରେ ନାଇଁ ବାଳି, ମୁଁ କେବେ କାହାର ଧାରୁଆ ନୁହଁ। କଣ ଆଜି ମାଗୁଛୁ ମାଗେ, ତତେ ସବୁ ଦେବି। ସେଇଠି ବାଳି ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କର କିଛି ଦୋଷ କରିନଥିଲି। ଆମେ ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ। ଆପଣ ଆପଣଙ୍କ ସ୍ତ୍ରୀ କି ଉଦ୍ଧାର କରିବେ ବୋଲି ଆପଣଙ୍କ ସ୍ୱାର୍ଥ ପାଇଁ ଆଜି ମତେ ଧନୁତୀର ମାରିଦେଲେ। ଆଉ ମୁଁ କିଛି ଦୋଷ କରିନଥିଲି ମଣିମା। ନା, କଣ ମାଗୁଛୁ ମାଗେ? ନା ପ୍ରଭୁ, ମୁଁ ମଲା ବେଳେ ଯୋଡ଼ିଏ କଥା ମାଗିକିରି ଆପଣଙ୍କୁ ଯିବି। ନା, କଣ ମାଗୁଛୁ ମାଗେ? ନା ପ୍ରଭୁ, ପ୍ରଥମ ମୋର ମାଗୁଛି, ଯୋଉ ହାତରେ ଆପଣ ମତେ, ଯୋଉ ପାପୁଲିରେ ଆପଣ ମତେ ଧନୁତୀର ମାରିଛନ୍ତି, ମୁଁ ଚାହୁଁଛି ପ୍ରଭୁ, ସେ ପାପୁଲି ଆପଣଙ୍କର ନ ରହୁ। ସେଇଠି ପ୍ରଭୁ ରାମଚନ୍ଦ୍ର କଥା ଦେଲେ, ବାଳି, ମୁଁ ଏ ଜନ୍ମରେ ତୋ ଋଣ ସୁଝି ପାରିବିନି ରେ। କାଲି କଳି ଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ଅବତାର ନେବି, ଯୋଉ ପାପୁଲିରେ ତତେ ଭିଡିକିରି ଧନୁତୀର ମାରି ଦେଇଛି, ମୋର ହାତ ଥିବରେ, ଆଉ ପାପୁଲି ନଥିବ। ଆଉ ପାପୁଲି ଥିବ ନା, କୋଉ ବାଳିକୁ ମୁଁ ଲୁଚି ଲୁଚି ଧନୁତୀର ମାରିବି? ପୁଣି ବାଳି ଦ୍ୱିତୀୟ ବର ମାଗୁଛି ପ୍ରଭୁଙ୍କୁ। କହିଲା, ପ୍ରଭୁ, ମୁଁ ହଉଛି ଏ କିଷ୍କିନ୍ଦା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି, ସମସ୍ତେ ବଡ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଲେ ମୋ ମନ ଦୁଃଖ ନାହିଁ, କିନ୍ତୁ ଯୋଉ ଗଛ ପଛପଟେ ଛିଡା ହେଇକିରି ଲୁଚି ଲୁଚି ମତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡେ ବେଇମାନ, ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ଆଜି ମଲା ବେଳେ ସେ ବୃକ୍ଷକୁ ଅଭିଶାପ ଦଉଛି। ସେ ବୃକ୍ଷଟା ଭାରି ମିଠା, ଭାରି ଫୁଲେଇ, ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ। ଯିଏ ତାକୁ ପାଟିରେ ଲଗେଇବ, ସମସ୍ତେ ତାକୁ ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ ତଳେ ପଡିଗଲା। କହିଲା, ଠାକୁରେ, ଭଲ ଆପଣ, ଆଉ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ କି ଆଣିବେ, ମତେ ବାଳି ଅଭିଶାପ ଦେଲା, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ କୁଣ୍ଢେଇ ପକେଇଲେ। କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା। ତୋତେ ଯେମିତି ଆଜି ବିନା କାରଣରେ ବାଳି ଅଭିଶାପ ଦେଇଛି, ତୋର ସମଗ୍ର ଶରୀର ପିତା ହେଇଯାଇଛି, ତୋ ଭାର ମୁଁ ନେବି ରେ। କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ। ତୋରି ଦେହରେ ମୋ ଶରୀର ତିଆରି ହବ। ସମସ୍ତେ କହିବେ ତତେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।